ନମସ୍କାର। ଆଜି ବନେଇବା ଏନର୍ଜି ବୁଷ୍ଟର ଲଡୁ, ଯୋଉଟାକି ବନେଇବାକୁ ତ ବହୁତ କମ୍ ଟାଇମ୍ ଲାଗିବ ଆଉ ବହୁତ ଇଜିରେ ବନିଯିବ। ତ ସେଥିପାଇଁ ମୁଁ ଗୋଟେ ଗିନା ହବ ନଡ଼ିଆକୁ ଛୋଟ ଛୋଟ ପିସ୍ କରି ଲୋ ଫ୍ଲେମ୍ରେ ହିଁ ଭାଜି ନେଉଛି, ଯେମିତିକି ନଡ଼ିଆର କଞ୍ଚା ଅଂଶ ଚାଲିଯିବ। ପାଖାପାଖି 5ରୁ 10 ମିନିଟ୍ ଯାଏଁ ଭାଜିବି। ତ ଏବେ ଆମର ନଡ଼ିଆ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ ହିଁ କାଢ଼ି ନେବା। ତ ଏବେ ସେଇ କରେଇରେ ଅଧ ଚାମଚ ଘିଅ ଦେବା। କିଛି ଡ୍ରାଇ ଫ୍ରୁଟ୍ସକୁ ନେଇଛି, କାଜୁ, ଚିନାବାଦାମ, ଆଲମଣ୍ଡ। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଇ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ନେଇପାରିବେ। ତ ଏଇ ସବୁକୁ ଏବେ ଲୋ ଫ୍ଲେମ୍ରେ ଭାଜି ନେବା। ଆଉ ସବୁ ଜିନିଷ ଏଇଠି ଭାଜି ହେଇଗଲାଣି, ଏବେ ଏହାକୁ ବାଉଲରେ କାଢ଼ି ନେବା। ତ ଏବେ କ'ଣ କରିବା ନା, ଭାଜିକି ରଖିଥିବା ନଡ଼ିଆ ଥଣ୍ଡା ହେଇଗଲାଣି, ତାକୁ ଏବେ ଗ୍ରାଇଣ୍ଡର ଜାରରେ ଦେଇ ଦରଦରା ପେଶି ନେବା। ଦେଖନ୍ତୁ, ଏମିତି ଟାଇପ୍ର ହିଁ ଗ୍ରାଇଣ୍ଡ କରିବେ। ତ ଏବେ ଆମେ ସବୁକୁ ବାଉଲରେ କାଢ଼ି ନେବା। ଆପଣଙ୍କୁ ଯେମିତି ସୁବିଧା, ଆପଣ ସ୍ପୁନ୍ ସାହାଯ୍ୟରେ କାଢ଼ି ପାରିବେ, ନହେଲେ ହାତରେ ବି କାଢ଼ି ପାରିବେ। ତ ଏବେ କ'ଣ କରିବା ନା, ସେଇ ଗ୍ରାଇଣ୍ଡର ଜାରରେ ଭାଜି ରଖିଥିବା ଡ୍ରାଇ ନଟ୍ସକୁ ଦେଇଦେବା। ଏଠି ମୁଁ ଚିନି କି ଗୁଡ଼ ୟୁଜ୍ କରୁନି, ଖଜୁରକୁ ମଞ୍ଜି କାଢ଼ିକି ଦେଇଦେଉଛି। ଭଲ ଫ୍ଲେଭର ପାଇଁ ଦୁଇଟି ଇଲାଇଚିକୁ ନେଉଛି। ଏଇ ସବୁକୁ ବି ଭଲ ଭାବେ ଦରଦରା କରି ପେଶି ନେବା। ଦେଖନ୍ତୁ, ଏମିତି ହିଁ ପେଶିବେ। ତ ସବୁ ଜିନିଷକୁ ଆମେ ନଡ଼ିଆ ସହିତ ମିଶେଇ ନେବା। ଆପଣ ଏଇ ଲଡୁକୁ ନା ପିଲାଙ୍କ ଟିଫିନ୍ ବକ୍ସରେ ଗୋଟେ ଗୋଟେ ଡେଲି ଦେଇପାରିବେ, ଆପଣ ନିଜେ ବି ଖାଇପାରିବେ, ବହୁତ ହି ଏନର୍ଜି ମିଳିଥାଏ। ତ ଏବେ କ'ଣ କରିବା ନା, ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରି ନେବା। ଲଡୁ ସେପ୍ ବନେଇବା ପୂର୍ବରୁ ନା ହାତ ଧୋଇ ନେଇକି ହାତରେ ଘିଅ ଲଗେଇଦେବା, ଯେମିତିକି ହାତରେ ବିଲକୁଲ ବି ଚିପକିବନି। ତ ଏବେ ଦେଖନ୍ତୁ, ଲଡୁ ରେଡି ହେଇଗଲା। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।